ଭିଡ଼ିଓର ପୁରୁଷ ଜାତି କ'ଣ ପାଇଁ ଛି କହୁଛି, ତମେ ଭିଡ଼ିଓ ଦେଖିଲେ ଜାଣିପାରିବ। ଆଉ ଗୋଟେ ଝିଅ, 13 ବର୍ଷର ଝିଅ, ରାଜସ୍ଥାନ ଏଇ କେସ୍ଟା ହେଇଛି। ସିଏ ବା କ'ଣ ଜାଣିଛି ଦୁନିଆ ବିଷୟରେ? ଆଉ ତାକୁ ଏ ନରରୂପ ରାକ୍ଷସ ମାନେ 30 ଜଣ 5 ଦିନ ପର୍ଯ୍ୟନ୍ତ ରେପ୍ କରିଛନ୍ତି। ହଁ, କଥାଟା ହେଉଛି, ସେ ସ୍କୁଲ ଯାଇଥିଲା ଆଉ ଗୋଟେ ଅଟୋବାଲାକୁ ସେ ହେଲ୍ପ ମାଗିଲା। ମାଗିଲା ବୋଲି ମାଗିଲା, ଅଟୋବାଲା ବି ନେଇକି ଆଇଲା। ଅଟୋବାଲା ତାକୁ ରେପ୍ କଲା। ଆଉ ସେଠୁ ଅଟୋବାଲା ଆଣି ଗୋଟେ ହୋଟେଲ ଛାଡ଼ିଲା, ହୋଟେଲ ବାଲା ତାକୁ ରେପ୍ କଲେ। ଆଉ ହୋଟେଲରୁ ଗୋଟେ ଆଉ ଗୋଟେ ହୋଟେଲ ଆଣି ଛାଡ଼ିଲା, ସେଠି ବି ରେପ୍ କଲେ। 5 ଦିନ 30 ଜଣ ରେପ୍ କଲେ। ଭାବ, ଗୋଟେ 13 ବର୍ଷର ଝିଅ, ସେ ଦୁନିଆ ଠିକ୍ ସେ ଦେଖିନାହିଁ, ଏ ନରରୂପ ରାକ୍ଷସ ମାନେ ତା ସହିତ ଏମିତିଆ କରିଛନ୍ତି। ବାକି ଗଭର୍ଣ୍ଣମେଣ୍ଟ ଏ କଥା ବୁଝିବ କି ନ ବୁଝିବ, ବାକି ଏଇ ଭିଡ଼ିଓଟା ସବୁଆଡ଼େ ଟ୍ୟାଗ୍ ହେବା ଦରକାର। ଆମ ଦେଶର ଏଇଭଳିଆ କିଛି କୁକୁର ଲୋକମାନେ ଅଛନ୍ତି, ଯୋଉମାନେ 13 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ଏଇଭଳିଆ ଝିଅଙ୍କୁ ସବୁ ରେପ୍ କରନ୍ତି। ହଁ, ଏଇଭଳିଆ ଝିଅଙ୍କୁ ସବୁ ରେପ୍ କରନ୍ତି। ଆଉ ରେପ୍ କରି କୁହନ୍ତି, ଆମେ କିଛି କରିନୁ, ଆମେ କିଛି ଜାଣିନୁ, ଆମେ କିଛି କରିନୁ। ଆଉ ଏଇ କେସ୍ଟା ହେଉଛି ରାଜସ୍ଥାନ। ଆଉ ତମେ ନ୍ୟୁଜ୍ଟା ଶୁଣିଛ ନା କମେଣ୍ଟ ଜଣେଇବ। ଏଇ ନ୍ୟୁଜ୍ଟା ବହୁତ ବେଡ୍ ନ୍ୟୁଜ୍। ଆଉ ବାକି ଭିଡ଼ିଓଟା କୋଉଭଳିଆ ଲାଗିଲା, କମେଣ୍ଟ ଜଣେଇବା। ଆମ ଭିଡ଼ିଓକୁ ଠିକ୍ କହିନି କି ଭୁଲ କହିନି, କଣ ଫାଙ୍କା ଅଛି, କଣ ନିଶ୍ଚୟ ଜଣେଇବା। ରହିଲି, ଜୟ ଜଗନ୍ନାଥ। ଛି ପୁରୁଷ ଜାତି, ଛି।